ତଳେ ଅ ଆ ଚରିପାଲ ତଳେ ଚାଲିଛି ଅଙ୍ଗନବାଡ଼ି। ଗଛମୂଳେ ପାଲ ଟାଙ୍ଗି ପାଠ ପଢ଼ୁଛନ୍ତି କୋମଳମତୀ ଶିଶୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବୋଡ଼ଘାଟ ପଞ୍ଚାୟତର ଶିଖପଲ୍ଲୀରେ। ଶିଖପଲ୍ଲୀ ଏବଂ କୁସୁମଗୁଡ଼ା ଗାଁର 40 ଜଣ ଶିଶୁଙ୍କୁ ନେଇ ଚାଲିଛି ପ୍ରାକ୍ ଶିକ୍ଷା। ଅଙ୍ଗନବାଡ଼ି ଦିଦି ନିତିଦିନ ଆସି ଏଠାରେ ଶିକ୍ଷାଦାନ କରନ୍ତି। ଶିଖପଲ୍ଲୀ ଅଙ୍ଗନବାଡ଼ି ଗୃହକୁ ପୁନଃ ନିର୍ମାଣ ନିମନ୍ତେ ଭଙ୍ଗାଗଲା। ମାତ୍ର 2 ବର୍ଷ ବିତି ଯାଇଥିଲେ ମଧ୍ୟ ବିଲ୍ଡିଂ କାମ ଶେଷ ହୋଇପାରୁନାହିଁ। ଏପଟେ ନିଜସ୍ୱ ଗୃହ ନଥିବାରୁ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି କୋମଳମତୀ ଶିଶୁ। ଆଗରୁ ଗୋଟେ ଘର ଥିଲା, ସେଇଟା ଭାଙ୍ଗିକିରି ଆଉ ଗୋଟେ ଘର ଦେଲେ, ସେଠି ଭାଙ୍ଗିକିନା କରୁଛନ୍ତି ଯେ 2 ବର୍ଷ ଚାଲିଛି, ଆଜି ଯାଏ ସେ ଘର ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତାପରେ ଗାଁବାଲା ମୋତେ କହିଲେ କେଉଁଠି ରହିବ, ମିଶନ ଶକ୍ତି ଗୃହରେ ଥାଅ ଆର କର ବୋଲି କହିଲେ। ମିଶନ ଶକ୍ତି ଗୃହ ବହୁତ ଛୋଟ, ଏତେ ସାମାନ ବେଶୀ, କିନ୍ତୁ ପିଲାଟିକୁ ପ୍ରିସ୍କୁଲ କରିବା ପାଇଁ ବହୁତ ହଇରାଣ ହେଉଛି। ଆହୁରି ସେଠି ଖରାଦିନ ଠିକ୍ ଅଛି, କିନ୍ତୁ ବର୍ଷା ଦିନ ପାଣି ଭର୍ତ୍ତି ହେଇକିନା କାନ୍ଥ ବି କ୍ରାକ୍ ହେଇଗଲା। କାନ୍ଥ କି କ'ଣ ଗୋଟେ କହିବି, ସେଇଟା ପୁରା କ୍ରାକ୍ ହେଇଗଲା। ସେଥିପାଇଁ ଡରିକରି ମୁଇଁ ସେଠି ନ କରିକିନା 6 ବର୍ଷା ହେଲା ପରେ ମୁଁ ଏକଡ଼ା ସାଲରେ ବାଡ଼ି ପ୍ରାକ୍ ବିଦ୍ୟାଳୟ କରୁଛି। ଆହୁରି ଗଲା ଆମର ଗାଁର ଅଙ୍ଗନବାଡ଼ି ଘର ନାହିଁ, ପିଲାଟିକୁ ବେଶୀ ହଇରାଣ ହେଉଛନ୍ତି ସାର। ରହିବାକୁ ଠିକ୍ ଜାଗା ନାହିଁ, କରାରେ ଟିକେ ଶାନ୍ତି ରହୁଛନ୍ତି, ବର୍ଷା ଦିନ ବେଶୀ ପାଣି ଗାଳୁଛି ସେଇଠି। ସରକାର ଆମକୁ ଘର ଦେଲେ, ଅଙ୍ଗନବାଡ଼ି ଘର କଣ୍ଡା ହେଇକିରି ଅଛେ, ସେ କଣ୍ଡିଆ ଘରକେ ଟିକେ ଭଲ ବନାଇ ଦେଲେ ସେଠି ପିଲା ଟିକେ ପାଠ ପଢ଼ବାଇ, ଆରି ନଳକୁନ୍ତି ପଢ଼ବାଇ ପାଠ। ଆରି ଆମକେ ସରକାର ଆକେ କହିଲେ ତାକେ, ତାକେ କହିଲେ ତାକେ ଦେଖାଇଲାଣି, ଖାଇଟା କରିଦେ ନାହିଁ ଆମକେ। ଆମେ ତ କହି କହି ଠାଇ ଗାଲୁନି, ଆମର ପିଲା ଟିକେ ପାଠ ନ ପଢ଼ତି ଘରେ ରହିଯିବେ। ଘର ନଥିବାରୁ ମିଶନ ଶକ୍ତି ଗୃହରେ ଶିଶୁମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ଅଙ୍ଗନବାଡ଼ି କହିଥିଲେ। ମାତ୍ର ସେହି ଗୃହ ଅବସ୍ଥା ମଧ୍ୟ ଚରାଚିହ୍ନ। ଗୋଟିଏ କୋଠରୀରେ ପିଲାମାନଙ୍କ ଖାଦ୍ୟ ସାମଗ୍ରୀ ଏବଂ ସେମାନଙ୍କ ବହି ବସ୍ତାନୀ ସହ ଖେଳ ସାମଗ୍ରୀ ରଖି ଅଳ୍ପ କିଛି ଜାଗାରେ ପିଲାଙ୍କୁ ବସେଇ ପାଠ ପଢ଼ା ଯାଉଛି। ଖରାଦିନେ କଷ୍ଟେମଷ୍ଟେ ଚଳିଯାଉଥିବା ବେଳେ ବର୍ଷା ଦିନେ ଏହି ଗୃହର ହାଲ ମଧ୍ୟ ବେହାଲ। ବର୍ଷା ପାଣି ଆସି ଶ୍ରେଣୀଗୃହରେ ପଶୁଛି, ସେଭଳି ସ୍ଥାନ ଅଭାବରୁ ରୋଷେଇ ମଧ୍ୟ ଖୋଲା ମେଲା ସ୍ଥାନରେ କରାଯାଉଛି। ଆଜ୍ଞାମାନଙ୍କୁ ତ କହିଲୁ, ଯିଏ ଆଜ୍ଞାମାନଙ୍କୁ ମଧ୍ୟ କହିଲୁ ଆମର ଅଙ୍ଗନବାଡ଼ି ଘର କରିଦିଅ ବୋଲିକିରି କହିଲୁ। ଆଜି ଯାଇ ବି ପ୍ରଶାସନ ମଧ୍ୟ କହିଲୁ, ଆଜି ଯାଇ ବି ସେ ବେଟା ବି କିଛି ହେଇପାରିଲା ନାହିଁ। ଏବେ ସରକାର ମାନେ ତ ବହୁତ ଆସି ବହୁତ ପଳାଇଲେନି, 2 ବର୍ଷ ଖଣ୍ଡେ ହେଇଗଲା, ସେ ଘରଟା ମଧ୍ୟ ଆଜି ଯାଇ ହେଇପାରିଲା ନାହିଁ। ଯେଉଁ ଅଙ୍ଗନବାଡ଼ି ଘରଟା, ସେ ଘର ବି ପେଣ୍ଡିଂ ହେଇକିରି ଅଛି, ଅଧା କାମ ହେଇକିରି ଅଛି, ଆଜି ଯାକ କାହାକୁ କହିଲେ ମଧ୍ୟ ଶୁଣୁନାହାନ୍ତି। ଦେଖନ୍ତୁ, ସେଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟା ମାନେ କାମ ଚାଲିଛି, ତା'ର ଅତି ଶୀଘ୍ର ସେଇଟା କାମଟି ଶେଷ ହେଇଗଲେ ଶିଶୁମାନେ ସେଠି ପଢ଼ିପାରିବେ। ଆମେ ଯଥାଶୀଘ୍ର ସେଇଟା କାମ ସରାଇବାକୁ ଚେଷ୍ଟା କରୁଛୁ। ତ ବାରମ୍ବାର ଗାଁ ଲୋକ ଅଭିଯୋଗ ମଧ୍ୟ କରିଥିଲେ, ଦେଖନ୍ତୁ ଅଭିଯୋଗ ତ କରୁଛନ୍ତି ସେମାନେ। ଏବେ ବର୍ତ୍ତମାନ ଟିକେ ବର୍ଷା ଭାଗ ହୋଇଛି ବୋଲି ସେମାନେ ସେ କଣ୍ଟ୍ରାକ୍ଟରଟା କାମଟା ବନ୍ଦ କରିଛି, ସେ ବର୍ଷା ସବୁ ସବୁ ସେ କାମଟା ଷ୍ଟାର୍ଟ କରିଦେବ, ଅତି ଶୀଘ୍ର ଆମେ ସରାଇବାକୁ ଟ୍ରାଏ କରୁଛୁ। ଦୁର୍ଗମରେ ପ୍ରାକ୍ ଶିକ୍ଷାର ଏ ହେଉଛି ବିକଳ ଚିତ୍ର। ଯୋଜନା ନାଁରେ ଅର୍ଥ ମଞ୍ଜୁର ହୋଇଛି, ହେଲେ ଏହାର ଲାଭ ପାଉନାହାନ୍ତି ଦୁର୍ଗମବାସୀ। ତେବେ ନୂଆ ସରକାରଠୁ ଏହି ସମସ୍ୟାର ସମାଧାନ ଚାହୁଁଛନ୍ତି, ଚାହୁଁଛନ୍ତି ବାଟବଣା ହୋଇଥିବା ବିକାଶ ଲୋକଙ୍କ ନିକଟରେ ପହଞ୍ଚୁ। ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳେଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।